ଆଜ୍ଞା ଆପଣଙ୍କ ଗ୍ରାମରେ ଯେ ଯୋଉ ଉତ୍ସବଟି ଚାଲିଛି କଣ ଚାଲିଛି ଏଠି ମାନେ କଣ ଶମଶରପୁର ଗ୍ରାମ ବହୁ ପୁରାତନ ଗ୍ରାମ ଏଠି ଆଜି ଅଗ୍ନି ଉତ୍ସବ ହେଉଛି। ଗ୍ରାମର ପିଲାମାନେ ଘର ଘର ବୁଲି ପନିପରିବା ସଂଗ୍ରହ କରିଛନ୍ତି। ଆସନ୍ତୁ ଦେଖିବା କିପରି ଅଗ୍ନି ଉତ୍ସବ ହେଉଛି। ଆନନ୍ଦ ଜୟ ଆମ୍ଭେମାନେ ଯେତେ ଆଧୁନିକ ହେଲେ କ'ଣ ହେବ, ହେଲେ ଗ୍ରାମର ପରମ୍ପରାକୁ କେବେ ହେଲେ ଭୁଲି ହେବ ନାହିଁ। ଅଗ୍ନି ଉତ୍ସବ ସରିବା ପରେ ପିଲାମାନେ ମାଡ଼ଗୋଡ଼ି ହୋଇ ଯାହା ସବୁ ଫଳ ପନିପରିବା ପକାଇଥିଲେ ତାହା ଗୋଟାଉଛନ୍ତି। ଏତିକିରେ ମୋ ଭିଡ଼ିଓଟି ଶେଷ ହେଲା। ଜୟ ଜଗନ୍ନାଥ।